ସବୁଠୁ ଏ ଅଞ୍ଚଳ ଲୋକମାନଙ୍କର ମୂଳ ସମସ୍ୟା ହେଲା ପାଣି। ପିଇବା ପାଣି ହଉ କିମ୍ବା ଜଳସେଚନ ହଉ, କୁଚିଣ୍ଡାରେ ବହୁତ ଭଲ ଚାଷୀ ଅଛନ୍ତି। ସବୁ ଗାଁରେ ଭଲ ଚାଷ ହୁଏ, କୁଚିଣ୍ଡାରେ ତ ନେଚୁରାଲ କ୍ଷତି ବି ହୁଏ, ଅର୍ଗାନିକ କ୍ଷତି ହୁଏ, କିନ୍ତୁ ଏଠି ପାଣି ନଥିବା କାରଣରୁ, ଏ ଅଞ୍ଚଳର କୃଷି ବଜାର ବ୍ୟବସ୍ଥା ନଥିବା କାରଣରୁ ଚାଷୀମାନେ ଯେତିକି ଲାଭ ପାଇବା କଥା ଲାଭ ପାଉନାହାନ୍ତି। ଇଏ 24 ବର୍ଷର ଅପାରଗ ସରକାର କୁଚିଣ୍ଡାକୁ ଅନେଇଲା ନାହିଁ, କୁଚିଣ୍ଡାକୁ ଦେଖିଲା ନାହିଁ। ଆମେ ଏଥର ନିବେଦନ କରୁଛୁ, ନୂଆ ସରକାର ବନାଅ, ପରିବର୍ତ୍ତନ କର, ବିଜେପିର ସରକାର ହଉ, ଦିଲ୍ଲୀରେ ମୋଦି ସରକାର ହଉ, ଆମେ କୁଚିଣ୍ଡାକୁ ଏକ ଓଡ଼ିଶାର ଅଗ୍ରଣୀ ଉପଖଣ୍ଡ ଭାବେ, ସବ୍ ଡିଭିଜନ ଭାବେ ତିଆରି କରିବାର ପୁରା ଦାୟିତ୍ୱ ନେବୁ। ମୋର ବନ୍ଧୁ ରବି ବାବୁ ଏଠୁ ବିଧାୟକ ପାଇଁ ଆଶୀର୍ବାଦ ପାଇବେ, ମୁଁ ବି ଏଠୁ ଆଶୀର୍ବାଦ ପାଇବି ମୋର ପୁରୁଣା ଅଞ୍ଚଳ ଲୋକସଭା ପ୍ରାର୍ଥୀ ଭାବେ। ଏଠିକାର ସରକାର ବହୁତ ଦୁର୍ନୀତିରେ ଲିପ୍ତ, ଲୋକଙ୍କର ସମସ୍ୟା ପ୍ରତି ଧ୍ୟାନ ନାହିଁ, ଆଲ୍ କହିଲେ କାଲ୍ ବୁଝୁଛନ୍ତି। ପ୍ରସଙ୍ଗ ହେଲା ପାଣି, ପ୍ରସଙ୍ଗ ହେଲା ଦାଦନ ଖଟିବା ପାଇଁ ଯାଉଥିବା ଲୋକମାନଙ୍କର ସମସ୍ୟା, ପ୍ରସଙ୍ଗ ହେଲା ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସମସ୍ୟା ହେଲା ଶିକ୍ଷକ ନାହାନ୍ତି। ଇଏ ଯେଉଁ ଜଙ୍ଗଲ ଅଞ୍ଚଳରେ ଜଙ୍ଗଲଜାତ ଦ୍ରବ୍ୟର ଭାରତ ସରକାର ସର୍ବନିମ୍ନ ମୂଲ୍ୟ ଘୋଷଣା କଲା ପରେ ବି ରାଜ୍ୟ ସରକାର ସେଟାକୁ କିଣୁନାହାନ୍ତି, ପେଶା ଆକ୍ଟ ଠିକ୍ସେ ଲାଗୁ ହେଉନାହିଁ। ସରକାରୀ ଯେଉଁ ପ୍ରତିଶ୍ରୁତି ଥିଲା, ସାମ୍ବିଧାନିକ ସୁରକ୍ଷା ଥିଲା ଯେ ଆଦିବାସୀମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ, ସେଗୁଡ଼ିକ ଅଞ୍ଚଳ ନାହିଁ। ବିପରୀତ, ଓଡ଼ିଶା ସରକାର ଆଦିବାସୀ ଜମିକୁ ପୁଞ୍ଜିପତିମାନଙ୍କ ପାଖରେ ବିକ୍ରି କରିଦେବାର କ୍ୟାବିନେଟ୍ ନିର୍ଣ୍ଣୟ କଲେ, ୟାଠୁ ଦୁର୍ଭାଗ୍ୟଜନକ କିଛି କଥା ନାହିଁ। ଏଥର ଆଦିବାସୀ ଚାଷୀ, ମହିଳା, ଯୁବକ, ଗରିବ ସମସ୍ତଙ୍କ ଭିତରେ ଏକ ପ୍ରତିଜ୍ଞା ହୋଇସାରିଲେ ଏମାନଙ୍କୁ ହରେଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।